ଆଖିର ମନକୁ ବୁଝେ ଆଖିକୁ ବୁଝେଇ ପାରେ ନା ସବୁ ଆଖିକୁ ବୁଝେଇ ପାରେ ନା ଦିନ ବନ୍ଧୁ କୋଟି କିଉ ହଁ କିଉ ଗୋଟେ ଦେ ଦୋ ତା ଭିତରେ ପୁଅ ବାବୁ ତା ମୁଁହ को नहीं बोल बाबा ସବୁ କିଛି ହରେଶ୍ୱରୀ ବାବୁରେ ନିଜ ମନକୁ ବୁଝାଇ ଦିଏ ନିଜ ମନକୁ ବୁଝାଇ ଦିଏ ଆରେ ନିଜ ମନକୁ ସିନା ବୁଝାଇ ଦିଏ ଆରେ ମୁଁ ଜାଣି ବୁଝାଇ ପାରେନି ବାବୁ ଏ ଭାଜି ତୋର ବାବୁ ଆଖିକୁ ବୁଝାଇ ପାରେନି ବାବୁ ବନ୍ଧୁ ଆପଣ